ୱେଲକମ୍ ବ୍ୟାକ୍ ଟୁ ମାଇ ଆନଦର ବ୍ଲଗ୍। ଆଜି ବ୍ଲଗ୍ ପୁରା ସ୍ପେଶାଲ ହେବାକୁ ଯାଉଛି, କାରଣ ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ ହେବାକୁ ଯାଉଛି। ବର୍ତ୍ତମାନ ଜାଣିଥିବେ ତ, ଯେମିତି ଜିରୋ ନାଇଟ୍ ସେଲିବ୍ରେସନ୍ରେ ଯେତେ କେତେ ମସ୍ତି ହୁଏ, ତ ଆପଣମାନେ ଦେଖିପାରିବେ ଆମେ ଆସି ଭୋଜି କରୁଛୁ। ଆମର ମାନେ ମେନ୍ୟୁରେ ଅଛି, ଟିକେ କହିଦେବେ ଆପଣ ମେନ୍ୟୁରେ କ'ଣ ଅଛି? ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ, ହଁ, ପାମ୍ପଡ଼, ସାଲାଡ଼, ପନିର ମିକ୍ସ, ପନିର ମିକ୍ସ, ତାପରେ ତାପରେ ବର୍ତ୍ତମାନ ଆମେ ଗୀତ ଗୀତ ଟିକେ ବଜେଇକି ନାଚିବା, ତାପରେ ଦେଖିବା କଣ ହଉଛି କଣ ନାହିଁ। ଆମେ ଚାଲ ଦେଖିବା। ସୋନୁ ତୋର ସେଟା ଗୋଡ ନା ଛୋଡ ରାଇସ୍ ପକୋଡ଼ା ରେଡି ପକୋଡ଼ା ପକୋଡ଼ାର ସ୍ୱାଦ କିଛି ଅଲଗା ପ୍ରକାର। ମୁଁ ଏଠି ତାରିଫ କରୁଛି ଦୀପାଇଙ୍କର କଷ। କୁକୁର ବେଡ଼ ଆସିଗଲାଣି, ये सब क्या देखना पड़ रहा है? ଆରେ ଚାଲିଛି ତ, କାଇଁ ଦେଖାହୁନ ତ? ହଁ ଚାଲିଛି। ଏଇଟା ନାଚ ମାଙ୍କଡ ଦଉ।
ହାପି ନିୟର ଭାଇ ମାନେ କାଟିଦେବ ଖାଇଦେବ ଭାଇ ମାନେ ଫୁଲ ଖାଇବେ ମୟେ ମୟେ ଆରେ ପକେଇଲୁ କାହିଁକି ନା ନା ଗୋଟେ ଗୋଟେ ମୋତେ ଗୋଟେ ତ ଦେ ना भी खाए फूका ही रहता है।
Happy New Year! Video out today? Video out today? Nah, I held you.